ରାସ୍ତାରେ ଚଳାଚଳ କରୁଥିବା ଗାଡ଼ିରେ ଲୋକେସନ ଡିଭାଇସ୍ ଓ ପାନିକ୍ ବଟନ୍ ଲଗାଇବା ପାଇଁ ପରିବହନ ବିଭାଗର କସରତ। ନୂଆ ହେଉ କି ପୁରୁଣା, ବସ୍, ଟ୍ରକ୍, କାର୍, ଟାକ୍ସିରେ ଭେହିକଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ବା VLTD ଏବେ ଲାଗିପାରିବ ନାହିଁ। ବିଭାଗ ଦ୍ୱାରା ଅକ୍ଟୋବର ପହିଲା ଠାରୁ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା ହୋଇଥିଲେ ମଧ୍ୟ ଆବଶ୍ୟକୀୟ ଡିଭାଇସ୍ର ଅଭାବ ବାଧକ ସାଜିଛି। ପ୍ରାୟ 2 ଲକ୍ଷ ପୁରୁଣା ଗାଡ଼ି ଓ 1.5 ଲକ୍ଷ ନୂଆ ଗାଡ଼ି ପାଇଁ 3.5 ଲକ୍ଷ ଡିଭାଇସ୍ ଆବଶ୍ୟକ। ହେଲେ ଓଡ଼ିଶାରେ ଡିଭାଇସ୍ ନିର୍ମାତା ଏକମାତ୍ର ଥିବାବେଳେ ଉପଲବ୍ଧ ଅଛି ମାତ୍ର 7,000 ଡିଭାଇସ୍। ଏଥିପାଇଁ ଅଧିକ ନିର୍ମାତା ମାନଙ୍କୁ ନେଇ କର୍ମଶାଳା ଆୟୋଜନ କରିଛି SDA। ଉଦ୍ଦେଶ୍ୟ, ମାର୍କେଟକୁ ଅଧିକ ନିର୍ମାତା ଆସିବେ ଏବଂ ଅଧିକ ଡିଭାଇସ୍ ଉପଲବ୍ଧ ହେବ। ଅକ୍ଟୋବର ପହିଲାରୁ ସ୍ଥିର ହୋଇଥିବା ଡେଡ୍ଲାଇନ୍ ଘୁଞ୍ଚାଇବାକୁ ସରକାରଙ୍କୁ ସୁପାରିଶ କରିଛି SDA। VLTD ହେଉଛି ନିର୍ଭୟା ଇସ୍ୟୁରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ଦିଆଯାଇଥିବା ନିଷ୍ପତ୍ତିର ଏକ ଅଂଶ ବିଶେଷ। ଆମର ବ୍ୟାକେଣ୍ଡ ଆପ୍ଲିକେସନ୍ ହାଜ୍ କମ୍ପ୍ଲିଟେଡ୍ ସାର୍ଟିଫାଏଡ୍ ହୋଷ୍ଟେଡ୍। ନାଓ ଡିଭାଇସ୍ ଲାଗିବାର ଅଛି, ବର୍ତ୍ତମାନ ପବ୍ଲିକ୍ ଡୋମେନ୍ରେ ଗୋଟିଏ ଡିଭାଇସ୍ ମ୍ୟାନୁଫ୍ୟାକ୍ଚର୍ ଆକ୍ଟିଭେଟ୍ ଅଛି। ତେଣୁ ଯେହେତୁ ସଂଖ୍ୟାଧିକ ଡିଭାଇସ୍ ମାର୍କେଟରେ ଆଭେଲେବୁଲ୍ ନାହିଁ, ଆମେ ରିକ୍ୱେଷ୍ଟ କରିଛୁ ସରକାରଙ୍କୁ ତାକୁ ଏକ୍ସଟେନ୍ସନ୍ କରିବା ପାଇଁ, ଏବଂ ତା କେବେଠାରୁ ଲାଗୁ ହେବ ଯେବେ ଆମେ ଇନ୍ସ୍ୟୁର ହେବୁ ଯେ ମାର୍କେଟରେ ଓପନ୍ ମାର୍କେଟରେ ଆଡେକ୍ୱେଟ୍ ଡିଭାଇସ୍ ଆଭେଲେବୁଲ୍ ଅଛି। ବହୁଚର୍ଚ୍ଚିତ ଦିଲ୍ଲୀର ନିର୍ଭୟା ମାମଲା ପରେ ସବୁ ଗାଡ଼ିରେ VLTD ଓ ପାନିକ୍ ବଟନ୍ ଲଗାଇବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାରେ ବି କେନ୍ଦ୍ର ରାଜ୍ୟ ଭାଗିଦାରୀରେ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। SDA ଏହି ଯୋଜନାର ପରିଚାଳନା ଦାୟିତ୍ୱ ହାତକୁ ନେଇଥିବା ବେଳେ BSNL ଯୋଗାଉଛି ବୈଷୟିକ ସହାୟତା। ପର୍ଯ୍ୟାପ୍ତ ପରିମାଣର ଡିଭାଇସ୍ ନଥିବାରୁ ଯୋଜନା କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଉଛି। ଅଧିକ ନିର୍ମାତାଙ୍କୁ ଆକୃଷ୍ଟ କରିବା ପାଇଁ SDA ଅଧିକାରୀମାନେ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି। କିଛି ନିର୍ମାତା ଆଗକୁ ଆସିଥିଲେ ମଧ୍ୟ ବଜାରରେ କେବେ ଡିଭାଇସ୍ ଉପଲବ୍ଧ ହେବ ତାହା ସ୍ପଷ୍ଟ ହୋଇନାହିଁ। ସମସ୍ତ ଯାତ୍ରୀବାହୀ ବସ୍, ମାଲବାହୀ ବସ୍, ସ୍କୁଲ ବସ୍, କାର୍ ଓ ଟାକ୍ସିରେ ଲାଗିବ VLTD ଓ ପାନିକ୍ ବଟନ୍। ଆମେ ଯେଉଁ କ୍ୱେଶ୍ଚିନ୍ ରେଜ୍ କରିବା ତାକୁ ପ୍ରପର୍ ଏନ୍ସର୍ ଦିଆହେଇଛି ଆମ ତରଫରୁ SDA ତାଙ୍କର ପର୍ସନ୍ଟା, ଆମେ ଆମର ଟେକ୍ନିକାଲ ପର୍ସନ୍ଟା, ସେମାନେ ତାଙ୍କ ପଲିସି ଡିସିଜନ୍ ସବୁଗୁଡ଼ା କ୍ଲିଅର୍ଲି ଆନ୍ସର୍ ଦେଇଛୁ। ଆଜି ଥିଲା ଆଉ ୱାର୍କସପ୍ ଥିଲା ଯେ ସମସ୍ତେ ଯେଉଁ ପ୍ରୋସେସ୍ଟା ମାନେ ବୁଝିବା କଥା ଜିନିଷଟା ନା, ସେମାନେ ଯେଉଁ ବୁଝିପାରୁନଥିଲେ କି କ'ଣ ଅସୁବିଧା ହେଉଛି, ସେଥିପାଇଁ ଗୋଟେ ୱାର୍କସପ୍ କରାହେଉଥିଲା। ନ୍ୟୁ କମ୍ପାନୀ ଯେଉଁ ଆସୁଛନ୍ତି ଓଡ଼ିଶାକୁ କେମିତି କ'ଣ ଆପ୍ଲାଏ କରିବେ, ପ୍ରୋସିଜର୍ କ'ଣ ରହୁଛି, କେଉଁ ଜିନିଷ କରିବେ ଆଉ କେଉଁ ଜିନିଷ କରିବେନି, ସେଇଟା ଡିଟେଲ୍ସରେ ବୁଝାଇଲେ ତ ପ୍ରାୟ କମ୍ପାନୀମାନଙ୍କ ଡାଉଟ୍ ରହୁଛି ଆମେ କେମିତି କ'ଣ ଆପ୍ଲାଏ କରିବୁ, କେଉଁ ସାଇଟ୍କୁ ଯାଇ ଆପ୍ଲାଏ କରିବୁ, କ'ଣ କ'ଣ SOPରେ କ'ଣ କ'ଣ ଅଛି, ତ ଏଭ୍ରିଥିଙ୍ଗ ଆଜି କ୍ଲାରିଫାଏ କରେଇଲେ। ଗାଡ଼ିମାନଙ୍କରେ VLTD ଲାଗିଲେ ଗାଡ଼ିର ଲୋକେସନ ସହ ଗାଡ଼ି ଚାଳନା ନିର୍ଦ୍ଦିଷ୍ଟ ରୁଟ୍ରୁ ବାହାରକୁ ଗଲେ ସବୁ ତଥ୍ୟ ଅଟୋମେଟିକ୍ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିବ। ଏହା ସହ ଗାଡ଼ିରେ ଥିବା ଯାତ୍ରୀ ବିପଦର ଆଶଙ୍କା କଲେ ପାନିକ୍ ବଟମ୍ର ଉପଯୋଗ କରିବେ। ଏହାଦ୍ୱାରା ସ୍ଥାନୀୟ ପୋଲିସ ଓ RTO ତୁରନ୍ତ ଗାଡ଼ି ପାଖରେ ପହଞ୍ଚି ସାହାଯ୍ୟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଜାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ TV।